ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ବିକାଶ ପାଇଁ ବିଭିନ୍ନ ପ୍ରକାରର ଯୋଜନା କରିଛନ୍ତି। ତା ମଧ୍ୟରୁ ମୁଦ୍ରା ଯୋଜନା ଗୋଟେ ପ୍ରକାରର। ତ ଆଜି ଆମେ ମୁଦ୍ରା ଯୋଜନା ବିଷୟରେ ଜାଣିବା। ଯଦି ଆପଣ ବି ମୁଦ୍ରା ଯୋଜନା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ନମସ୍କାର, ମୁଁ ମୋହନ ଆପଣମାନଙ୍କୁ ସ୍ୱାଗତ କରୁଛି ଇନ୍ ଓଡ଼ିଆ ଚ୍ୟାନେଲକୁ। ଯଦି ଆପଣମାନେ ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଭିଡ଼ିଓ ତଳେ ଦେଖାଯାଉଥିବା ନାଲି ବଟନଟିକୁ ଚିପନ୍ତୁ ଆଉ ଘଣ୍ଟିର ଚିହ୍ନକୁ ବି ଚିପନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ମୁଦ୍ରା ଯୋଜନା କ'ଣ? ମୁଦ୍ରା ଯୋଜନା ଭାରତ ସରକାରଙ୍କ ଦ୍ୱାରା 8 ଏପ୍ରିଲ 2015ରେ ଆରମ୍ଭ ହୋଇଥିଲା। ଏହାର ପୁରା ନାମ ମାଇକ୍ରୋ ୟୁନିଟ୍ ଡେଭଲପମେଣ୍ଟ ରିଫାଇନାନ୍ସ agency. ଏହାଦ୍ୱାରା ଛୋଟ ବେପାରୀ ବା ଖୁଚୁରା ବେପାରୀମାନଙ୍କୁ ସହଜରେ ଲୋନ୍ ମିଳିପାରିବ। ମୁଦ୍ରା ଯୋଜନା ଆରମ୍ଭ କରିବାର କାରଣ କ'ଣ? ଭାରତ ସରକାରଙ୍କର ଗୋଟିଏ ସର୍ଭେରୁ ଜଣାପଡ଼ିଲା ଯେ ଭାରତର 90% ଭାଗରୁ ବି ଅଧିକ ଛୋଟ ବେପାରୀମାନେ ବ୍ୟାଙ୍କ ସହିତ କିଛି ସମ୍ପର୍କ ରଖୁନାହାନ୍ତି। ତ ଏମିତି ଲୋକ ନିଜ ବ୍ୟବସାୟକୁ ବଢ଼ାଇବା ପାଇଁ ବ୍ୟାଙ୍କରୁ ଲୋନ୍ ମଧ୍ୟ ନିଅନ୍ତି ନାହିଁ କିମ୍ବା ବ୍ୟାଙ୍କ ଏମାନଙ୍କୁ ସହଜରେ ଲୋନ୍ ଦିଏ ନାହିଁ। ଯେତେବେଳେ ଏମାନଙ୍କର ପଇସା ଦରକାର, ସେତେବେଳେ ଏମାନେ ସାହୁକାର ବା ଯେଉଁମାନେ ବେଶୀ ସୁଧରେ ଲୋନ୍ ଦିଅନ୍ତି, ତାଙ୍କ ପାଖରୁ ଲୋନ୍ ନେଇଥାନ୍ତି। ଏସବୁ ସମସ୍ୟାକୁ ଆଖି ଆଗରେ ରଖି ମୁଦ୍ରା ଯୋଜନାର ଆରମ୍ଭ କରାହୋଇଛି। ଏହି ଯୋଜନାରେ କେଉଁମାନେ ଲୋନ୍ ପାଇପାରିବେ? ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅନୁସାରେ ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଯଥା, ପ୍ରଥମଟି ହେଲା ଶିଶୁ। ଶିଶୁ ଯୋଜନା ଅନୁସାରେ ଆପଣ 50,000 ପର୍ଯ୍ୟନ୍ତ ଆପଣଙ୍କୁ ଲୋନ୍ ଦିଆଯିବ। ଦ୍ୱିତୀୟଟି ହେଲା କିଶୋର। କିଶୋର ଯୋଜନା ଅନୁସାରେ ଆପଣଙ୍କୁ 50,000ରୁ 5 ଲକ୍ଷ ଯାଏଁ ଲୋନ୍ ଦିଆଯାଇପାରିବ। ଆଉ ତୃତୀୟଟି ହେଲା ତରୁଣ। ତରୁଣ ଲୋନ୍, ତରୁଣ ଲୋନ୍ ହିସାବରେ ଆପଣଙ୍କୁ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦିଆଯିବ। ଏବେ ଆସନ୍ତୁ ଜାଣିବା ଏହା କେଉଁମାନଙ୍କ ପାଇଁ। ଏହା ମୁଖ୍ୟତଃ ଛୋଟ ବେପାରୀମାନଙ୍କ ପାଇଁ ଅଟେ। ଯେମିତିକି ଯଦି କେହି ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛି କିମ୍ବା ତା'ର ଆଗରୁ ବ୍ୟବସାୟ ଅଛି ଆଉ ତାକୁ ବଢ଼ାଇବା ପାଇଁ ଚାହୁଁଛି, ତ ତାକୁ ମଧ୍ୟ ଏହି ଲୋନ୍ ଦିଆଯିବ। ଆଉ ଛୋଟ ଛୋଟ ଦୋକାନୀ, ଫଳ ଓ ପରିବା ବିକୁଥିବା ଦୋକାନୀ, ପରିବହନ ବା ଟ୍ରାନ୍ସପୋର୍ଟ, ସେଲୁନ୍, ଢାବା, ଗ୍ୟାରେଜ୍, ସାଇକେଲ ମରାମତି, ଟେଲର୍ ଆଉ ଅନ୍ୟ ଛୋଟ ବେପାରୀମାନେ। ଲୋନ୍ ପାଇବା ପାଇଁ କ'ଣ ଯୋଗ୍ୟତା ଆବଶ୍ୟକ? ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ଯଦି ଆଗରୁ ବ୍ୟବସାୟ ଅଛି ତାକୁ ବଢ଼ାଇବା ପାଇଁ ଯୋଜନା କରିଥିବେ ବା ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବେ। ଏବେ ଆସନ୍ତୁ ଜାଣିବା ଲୋନ୍ ପାଇଁ ଆପଣ କେଉଁଠି ଆବେଦନ କରିବେ। ଦେଶର 27ଟି ସାର୍ବଜନିକ ବ୍ୟାଙ୍କର କୌଣସି ଶାଖାରେ ବି ଆପଣ ଆବେଦନ କରିପାରିବେ ଓ କୌଣସି ପ୍ରାଇଭେଟ୍ ବ୍ୟାଙ୍କରେ ବି ଆପଣ ଆବେଦନ କରିପାରିବେ, ଯେମିତିକି ଆଇସିଆଇସି ବ୍ୟାଙ୍କ। ଆବେଦନ କରିବା ପାଇଁ କ'ଣ କ'ଣ ପ୍ରମାଣପତ୍ର ଦରକାର? ଭୋଟର ଆଇଡି କାର୍ଡ଼, ଜାତି ପ୍ରମାଣପତ୍ର, ଦୁଇଟି ପାସପୋର୍ଟ ସାଇଜ୍ ଫଟୋ, ସ୍ଥାୟୀ ଠିକଣା, ଲାଇସେନ୍ସ, ସାର୍ଟିଫିକେଟ୍ ଆଉ ବେପାରର ସମସ୍ତ ବିବରଣୀ। ତ ଏ ଥିଲା ମୁଦ୍ରା ଯୋଜନା ବିଷୟରେ ସୂଚନା। ଯଦି ଆପଣଙ୍କୁ କିଛି ବି ପ୍ରଶ୍ନ ପଚାରିବାର ଅଛି କିମ୍ବା କିଛି ବୁଝିପାରିଲେନି, ତ ଏଇ ଭିଡ଼ିଓର ତଳେ କମେଣ୍ଟ କରନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା, ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରି ଡିଜିଟାଲ୍ ଇଣ୍ଡିଆରେ ଭାଗ ନିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।